ଯିଏ ତୁମର ଖରାପ କରୁଛି ଆଉ ଖରାପ ହିଁ ଚିନ୍ତା କରୁଛି ତା ପ୍ରତି ବି ତୁ କଲ୍ୟାଣ ଭାବ ରଖ, ଆଉ ତାକୁ କ୍ଷମା ହିଁ କରିଦିଅ। ଗ୍ୟାରେଣ୍ଟି କି ସିଏ ତୁମର କେଉଁ ଜନ୍ମର ଭାଇ ହିଁ ଅଟେ। ନିଜ ଦାନ୍ତରେ ଜିଭକୁ କାମୁଡ଼ିଦେଲେ ତୁମେ କ'ଣ ତାକୁ ଭାଙ୍ଗି ଦେଉଛ? ପୁଣି ନିଜର ଭାଇର ଭୁଲ ପାଇଁ ଏତେ ରାଗ କାହିଁକି? ଆଉ ତୁମେ ପୁଣି ଏହା ଜାଣିନା, ସବୁ ମହାପୁରୁଷ ପଛରେ ଜଣେ ଖଳନାୟକ ନିଶ୍ଚୟ ଥାନ୍ତି। ଆଲୋଚକକୁ ଡର ନାହିଁ ବନ୍ଧୁ, କାହିଁକି ସେହି ଗଛକୁ ହିଁ ପଥର ମାଡ଼ ହୋଇଥାଏ ଯେଉଁଥିରେ ମିଠା ଫଳ ଫଳିଥାଏ। ଜୀବନରେ ଯଦି କେବେ ଦୁଃଖ କଷ୍ଟ ଆସେ ତେବେ ତାକୁ ଚୁପଚାପ ସହିଯିବ। ନିଜର ଦୁଃଖ ଆଉ କଷ୍ଟ ଦୁନିଆର ଲୋକଙ୍କୁ ଦେଖାଇବ ନାହିଁ, କାହିଁକି ସେମାନେ ଡକ୍ଟର ନୁହେଁ, ତୁମ ସମସ୍ୟାର ସମାଧାନ କରିଥିବେ। ଏ ଦୁନିଆ ବଡ଼ ଜାଲିମ ଅଟେ, ତୁମର ଦୁଃଖ କଷ୍ଟ କାନ୍ଦି କାନ୍ଦି ପଚାରିବ ଆଉ ହସି ହସି ସମସ୍ତଙ୍କୁ କହିଦେବ। ନିଜର ଘା ସେହି ଲୋକମାନଙ୍କୁ କେବେ ବି ଦେଖାଅ ନାହିଁ ଯେଉଁମାନଙ୍କ ପାଖରେ ମଲମ ହିଁ ନାହିଁ। ସେହି ସ୍ୱାର୍ଥପର ଲୋକ ମଲମ ଲଗାଇବା ବଦଳ ଘା ଉପରେ ଲୁଣ ପକାଇଦେବେ। ଯଦି ଆପଣ ପୁଅ ଅଟନ୍ତି ତେବେ ମୋର ଏହି ତିନୋଟି କଥାକୁ ମନେ ରଖିବେ। ମା ବାପା ତୁମ ପାଇଁ ସବୁଠୁ ବଡ଼ ଦେବତା ଅଟନ୍ତି, ତାଙ୍କ ଦୟା ଆଉ ଆଶୀର୍ବାଦ ନେବେ କେବେ ବି ଭୁଲିବେ ନାହିଁ। ଦ୍ୱିତୀୟ କଥା, ମା ବାପାଙ୍କର ସେବା ସ୍ୱୟଂ ନିଜେ କରନ୍ତୁ, କାହିଁକି ପତ୍ନୀ ସହିତ ପ୍ରେମ ଆଉ ମା ବାପାଙ୍କର ସେବା କରିବା ପାଇଁ କେବେ ଚାକର ରଖାଯାଏନି। ତୃତୀୟ କଥା, ମା ବାପାଙ୍କ ଅର୍ଜିତ ଧନକୁ ଦାନ ଧର୍ମ କରିକି ଖର୍ଚ୍ଚ କର, ନିଜେ ଉପଭୋଗ କର ନାହିଁ। କେବେ ବି କାହାର ଧନ ଦୌଲତ ଦେଖିକି ତା ସହିତ ସମ୍ପର୍କ ଗଢ଼ ନାହିଁ। ହୋଇପାରେ ଗରିବୀ ପୋଷାକରେ ବହୁତ ଧନୀ ଲୋକ ଲୁଚି ରହିଥାଇପାରେ। ମଣିଷ ହୋଇଥାଏ ପ୍ରେମ କରିବା ପାଇଁ, ପଇସା ହୋଇଥାଏ ଉପଯୋଗ କରିବା ପାଇଁ, କିନ୍ତୁ ଲୋକ ପଇସାକୁ ପ୍ରେମ କରୁଛନ୍ତି ଆଉ ଉପଯୋଗ ମଣିଷର ହିଁ କରୁଛନ୍ତି। ଈଶ୍ୱର ତ ଖାଲି ବନ୍ଧୁ ମିଶିବା ପାଇଁ କାମ କରିଥାନ୍ତି, କିନ୍ତୁ ସମ୍ପର୍କରେ ଦୂରେଇ ରହିବା ପାଇଁ ମଣିଷ ହିଁ କାମ କରିଥାଏ। ଯଦି ଜୀବନରେ ଶାନ୍ତି ଚାହୁଁଛ ତେବେ ଫୋକସ୍ ସବୁବେଳେ ନିଜ କାମ ଉପରେ ରଖ, ଲୋକଙ୍କ କଥା ଉପରେ ନୁହଁ। ମନ ସମସ୍ତଙ୍କ ପାଖରେ ଥାଏ ବନ୍ଧୁ, କିନ୍ତୁ ମନୋବଳ କିଛି ଲୋକଙ୍କ ପାଖରେ ଥାଏ। କାହାକୁ ହରେଇ ଦେବା ବହୁତ ସହଜ ହୋଇଥାଏ, କିନ୍ତୁ କାହାକୁ ଜିତିବା ବହୁତ କଷ୍ଟକର। ସାପଠାରୁ ବି ଅଧିକ ଖତରନାକ ହୋଇଗଲେଣି ଆଜିର ମଣିଷ। ସାପ ତ ନିଜର ସୁରକ୍ଷା ପାଇଁ କାମୁଡ଼ିଥାଏ, କିନ୍ତୁ ମଣିଷ ନିଜ ସ୍ୱାର୍ଥ ପାଇଁ ଗୋଟିଏ ଭୁଲ ବୁଝାମଣା ଭଲରୁ ଭଲ ସମ୍ପର୍କକୁ ବି ଭାଙ୍ଗି ଦେଇଥାଏ। ତେବେ କୁହ ବନ୍ଧୁ, ସେ ସମ୍ପର୍କ ଭଲ ହେଲା କେମିତି? ସେ ତ ଗୋଟିଏ ଭୁଲ ବୁଝାମଣାରେ ହିଁ ଭାଙ୍ଗିଗଲେ। ସେ ସମ୍ପର୍କ ତ ସୁଯୋଗ ଖୋଜୁଥିଲେ। ସମ୍ପର୍କ ମଜବୁତ ସେତେବେଳେ ହୋଇଥାଏ ଯେଉଁଠି ହଜାର ଭୁଲ ବୁଝାମଣା ଥାଇକି ସମ୍ପର୍କ କେବେ ଭାଙ୍ଗି ଯାଇନଥାଏ। କୌଣସି ବି ବ୍ୟକ୍ତିକୁ ଅଧିକ ଚାହିଁବା ଏହା ଅଧିକ ହାନିକାରକ ଅଟେ, କାହିଁକି ଚାହିଁବା ଆଶା ଆଡ଼କୁ ଟାଣି ନେଇଥାଏ ଆଉ ଆଶା ହିଁ ଆମ ଜୀବନର ଦୁଃଖର କାରଣ ବନିଯାଇଥାଏ। ଭଗବାନଙ୍କୁ ପ୍ରାର୍ଥନାରେ ମାଗିଥିଲି କି ଏକ ସୁଖମୟ ଜୀବନ, କିନ୍ତୁ ମିଳିଲା ଦୁଃଖ ଭରା ଜୀବନ। କିନ୍ତୁ ଏଇ କଥା କେହି ଜାଣିପାରିଲେ ନାହିଁ, କାହିଁକି ମୁହଁରେ ମୋର ସବୁବେଳେ ହସ ହିଁ ରହୁଥିଲି। କେହି ଜଣେ ମୋତେ ପଚାରିଲେ କି ବହୁତ ଶାନ୍ତିରେ ରହୁଛ, ଏମିତି କ'ଣ କରୁଛ? ମୁଁ ଉତ୍ତର ଦେଲି କି ଉପରବାଲା ଯେଉଁ ଅବସ୍ଥାରେ ରଖୁଛି ନା ତା'ର ସବୁବେଳେ ମୁଁ ଧନ୍ୟବାଦ ଜଣାଉଛି। ଭୁଲ ହଉ ଭଗବାନ, ଯଦି ମାନିବ ତେବେ ଦେଖାଯିବ। ଆକାଶରେ ଉଡ଼ୁଥିବା ଚଢ଼େଇକୁ କେହି ଜଣେ ପଚାରିଲେ କି ତୁମକୁ ତଳେ ପଡ଼ିବାକୁ ଭୟ ଲାଗୁ, ଚଢ଼େଇ ହସିକି ଉତ୍ତର ଦେଲେ ମୁଁ ମଣିଷ ନୁହେଁ, ଟିକେ ଉପରକୁ ଉଠିଲେ ଗର୍ବ କରିବି। ମୁଁ କେତେ ବି ଉପରକୁ ଉଠିଯାଏ ନା କାହିଁକି, ମୋ ନଜର ସବୁବେଳେ ମାଟି ଉପରେ ଥାଏ। ଭାଙ୍ଗି ଯାଇଥିବା କାଚ ପରି ଭାଙ୍ଗିକି ଚୁରୁମାର ହୋଇଗଲି, କାହା ଦେହରେ ନ ଲାଗିଯାଏ ସେଥିପାଇଁ ମୁଁ ସମସ୍ତଙ୍କଠାରୁ ଦୂରେଇ ଗଲି। ଯେତେବେଳେ ମନରେ ସନ୍ଦେହ, ମୁଣ୍ଡରେ ଗର୍ବ ଆଉ କଥାରେ ଯୁଦ୍ଧ ଆସିଯାଇଥାଏ ତେବେ ଏ କଥା ବୁଝିଯାଉ କି ବନ୍ଧୁ, ସମ୍ପର୍କରେ ହାରିବା ନିଶ୍ଚିତ ଅଟେ। ନିଜ ଉପରେ ବିଶ୍ୱାସ ରଖ, ଦେଖିବ ଗୋଟିଏ ଦିନ ଏମିତି ଆସିବ ଘଣ୍ଟା ଅନ୍ୟର ହୋଇଥିବ ଆଉ ସମୟ ଆପଣଙ୍କର। ଆବଶ୍ୟକ ପଡ଼ିଲେ ବିନା ସମ୍ପର୍କରେ ବି ଲୋକ ସମ୍ପର୍କ ବନାଇ ଦେଇଥାନ୍ତି ଆଉ ଆବଶ୍ୟକତା ସରିଗଲେ ସମ୍ପର୍କରୁ ମୁହଁ ଫେରାଇ ନିଅନ୍ତି। ଆଜି ସମସ୍ୟାରେ ଅଛ ତ କାଲି ଶାନ୍ତି ବି ମିଳିବ। ସିଏ ମୋର ଈଶ୍ୱର ଅଟନ୍ତି, ସେ ମୋତେ ଅଧିକ କନ୍ଦାଇବେ ନାହିଁ। ନିଜ ଘରର ବୟସ୍କ ଲୋକଙ୍କ ଆଖି କେବେ ବି ଲୁହ ଦେବନି, କାହିଁକି ଯେଉଁ ଘରର ଛାତରୁ ପାଣି ଝରିଥାଏ ସେହି ଘରର କାନ୍ଥ ଦୁର୍ବଳ ହୋଇଯାଇଥାଏ। ଲୁହ ନଥିଲେ ଆଖି ଏତେ ସୁନ୍ଦର ହୋଇନଥାନ୍ତା। ଜୀବନରେ ଦୁଃଖ କଷ୍ଟ ନଥିଲେ ସୁଖର କୌଣସି ମୂଲ୍ୟ ହିଁ ରହିନଥାନ୍ତା। ଯଦି ମିଳିଯାଆନ୍ତା ସବୁକିଛି ଚାହିଁବା ଦ୍ୱାରା ତେବେ ଦୁନିଆରେ ଉପରବାଲାର ଆବଶ୍ୟକ ହିଁ ହୋଇନଥାନ୍ତା। ପାଦରେ ଲାଗିଥିବା ଆଘାତ ସମ୍ଭାଳିକି ଚାଲିବା ଶିଖାଇ ଦେଇଥାଏ ଆଉ ମନରେ ଲାଗିଥିବା ଆଘାତ ସମ୍ଭାଳିକି ବଞ୍ଚିବା ଶିଖାଇ ଦେଇଥାଏ। ଯେଉଁ ମଣିଷ ସବୁବେଳେ ସମସ୍ତଙ୍କର ଖୁସି ଚାହିଁଥାଏ, ସମସ୍ତଙ୍କ ବିଷୟରେ ଭଲ ଚିନ୍ତା କରିଥାଏ, ସମସ୍ତଙ୍କର ଆଦର କରିଥାଏ, ସେହି ମଣିଷ ଜୀବନରେ ସବୁବେଳେ ଏକୁଟିଆ ରହିଯାଇଥାଏ।
তো বন্ধু, আশা করছি এই ভিডিওটি আপনার ভালো লাগিত। যদি ভালো লাগিত তবে ভিডিওটি লাইক, শেয়ার, কমেন্ট করি, চ্যানেলকে সাবস্ক্রাইব করে সাপোর্ট করবে।